ବିଷୟ ପଢିବା, ଯୋଉଟା କି ବୟସ ହିସାବ। ମାନେ ଆଜି ଜଣଙ୍କର ବୟସ କେତେ ହେଇଛି, ଆଜି ଆମେ ସେଇ ବିଷୟରେ ଆଜି ଆମେ ପଢିବା। ତ ଆଜିର ମନେକର ଜଣଙ୍କର ଜନ୍ମ ହେଇଥିଲା 28 ତାରିଖ 11 ମାସ 2017, 12 ମାସ, 28 ତାରିଖ 12 ମାସ 2017ରେ ଯଦି ଜଣଙ୍କର ଜନ୍ମ ହେଇଛି, ତାକୁ ଆଜି କେତେ ବର୍ଷ ହେଇଛି, କେତେ ବର୍ଷ, କେତେ ମାସ, କେତେ ଦିନ, ଆମେ ଏ ବିଷୟରେ କାଢିନେବା। ତ ଯଦି ଜଣଙ୍କର ଜନ୍ମ 28/12/2017ରେ ହୁଏ, ଆଜି ତାର ବୟସ କେତେ, ରିସେଣ୍ଟ ତାର ବୟସ କେତେ ହେଇଥିବ? ଆଜିର ଡେଟ୍ ଆମେ ଲେଖିଦେବା ପ୍ରଥମେ। ଆଜିର ଡେଟ୍ ହଉଛି 23 12, 23/11/2022। ତ ଆଜି ତାର ଜନ୍ମ କଣ ଆମେ ଲେଖିବା। ତ ଆମେ କଣ କରିବା? ପ୍ରଥମେ ବର୍ଷ, ଆମେ ପ୍ରଥମେ ବର୍ଷ ଲେଖିବା, ତାପରେ ଆସିବ ମାସ, ତାପରେ ଆସିବ ଦିନ। କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି? ତ ଆଜିର ତାରିଖରୁ ଆମେ କରିଦେବା 2022, 2022 11 ମାସ 23 ତାରିଖ। ତ ଜଣେ ପିଲାର ଜନ୍ମ କେତେଟା ଦେଇଛି? 28 ତାରିଖ 12 ମାସ 2017 ମସିହା। 2017 ମସିହା 12 ମାସ 28 ତାରିଖରେ। ତ ଆଜି ତାର ଜନ୍ମ ବା ଆଜି ତାର କେତେ ବର୍ଷ ହେଇଛି? ଏ ପିଲାଟିକୁ ଆଜି କେତେ ବର୍ଷ ହେଇଛି? ଆମେ କଣ କରିବା? 23 ରୁ 28 ବିୟୋଗ ହବାର ଅଛି। 23 ରୁ 28 ତ ବିୟୋଗ ହେଇପାରିବନି। ଆମେ କଣ କରିବା? ଏଇ ଘରୁ ଏଇ ଘରକୁ ଆମେ ଏକ ଧାର ଆଣିବା। ଏକ ଧାର ଆସିଲା ମାନେ, ଯେହେତୁ ମାସ ଅଛି ଏଠି, ଏଟା ଦିନ ଅଛି, ତେଣୁକରି ଏକ ଆସିଲା ମାନେ 30 ଆସିବ। ଯେହେତୁ ଦିନଟା 30, ତ 30 ଯଦି ଆସିଲା, ତେବେ ଆମେ ଏ ଦୁଇଟାକୁ ପ୍ରଥମେ ଯୋଗ କରିଦେବା। 30 ଆଉ 23, 3 କୁ 3, 3 2 5, 53। ତ ଆମେ କଣ କରିବା? ଏଠି 53 ରୁ 28 ମାଇନସ କରିଦବା। 53 ରୁ 28 ଗଲା କେତେ? 13 ରୁ 8 ଗଲା 5, 4 ରୁ 2 ଗଲା 2, ବାହାରିଲା 25। ତେବେ ଏଠି ଅଛି 10। 10 ମାସରୁ 12 ମାସ ବିୟୋଗ ହେଇପାରିବନି। ଆମେ କଣ କରିବା? ଏଇଠୁ ପୁଣି ଏକ ଧାର ଆଣିବା। ବର୍ଷରୁ ମାସକୁ ଯଦି ଆମେ ଏକ ଧାର ଆଣିବା, ତେବେ ଏଠି 12 ମାସ ଆସିବ। ମାନେ ଏକ ବର୍ଷ ଧାର ଗଲା, ଏକ ବର୍ଷ ମାନେ ଆସିଲା 12 ମାସ। ତ ଏଠି 12 ମାସ ଧାର ଆସିଲା। ଆମେ ଏଠୁ ଏକ ନେଇଥିଲେ, ମାନେ ଏଠି ଅଛି 10। 12 ଆଉ 10 22। ବର୍ତ୍ତମାନ ଆମେ କଣ କରିବା? 22 ମାସରୁ 12 ମାସକୁ ବିୟୋଗ କରିଦବା। 22 ରୁ 12 ଗଲା କେତେ? 10। ତ 10 ମାସ ହେଇଗଲା। ପୁଣି କଣ ହେଲା? 2022 ରୁ ଆମେ ଏଠି ଏକ ନେଇଥିଲେ, ମାନେ ଏଠି ଅଛି 2021। 2021 ରୁ 17 ଗଲା କେତେ? 17କୁ 18, 19, 20, 21, ତ 4। ତ ବର୍ତ୍ତମାନ ଆଜି ସେ ପିଲାଟିର ବୟସ ହଉଛି 4 ବର୍ଷ 10 ମାସ 25 ଦିନ। ତ ଆମେ ଏଭଳି ଭାବରେ ବୟସର ହିସାବ ନିର୍ଣ୍ଣୟ କରିପାରିବା ଆଉ ଆମେ ଆଗକୁ ବଢିବା। ଠିକ ଅଛି, ଧନ୍ୟବାଦ।